ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣମାନେ ଜାଣିଥିବେ ମୁଁ ହାଇଦ୍ରାବାଦରେ ରୁହେ। ଆଜି ପବିତ୍ର ସାବିତ୍ରୀ ବ୍ରତ। ମୁଁ ବଞ୍ଜାରା ହିଲ୍ସ ଜଗନ୍ନାଥ ମନ୍ଦିରରେ ପୂଜା କରେ। ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର ହାଇଦ୍ରାବାଦରେ କେମିତି ଆଉ ମୋ ବ୍ରତ ସମ୍ପୂର୍ଣ୍ଣ କେମିତି ମୁଁ କରୁଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ଆମେ ରାସ୍ତାରେ ଯାଉଛୁ। ରାପିଡ଼ ବୁକ୍ କରିଥିଲୁ, ରାପିଡ଼ ଆସି ପହଞ୍ଚିଗଲା। ଆମେ ଏବେ ସବୁ ସାଙ୍ଗ ହେଇକି ଯାଉଛୁ। ମୋ ସାଙ୍ଗ, ତାଙ୍କ ହଜବେଣ୍ଡ ଆଉ ତାଙ୍କ ପୁଅ, ଆମେ ସବୁ ସାଙ୍ଗ ହେଇକି ଯାଉଛୁ। ଆଉ ଏବେ ଆସିକି ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଏବେ ପହଞ୍ଚିଗଲୁ। ହଜବେଣ୍ଡ ମୋ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଫ୍ରଣ୍ଟରେ, ଜଗନ୍ନାଥ ଟେମ୍ପଲଙ୍କ ଫ୍ରଣ୍ଟରେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ବନେଇଛନ୍ତି ଜଗନ୍ନାଥ ଟେମ୍ପଲ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ଆମେ ମନ୍ଦିର ଭିତରକୁ ଆସିଯାଇଛୁ। ଏଠି ପାଦ ଧୋଇ ନେଉଛୁ ମନ୍ଦିର ଭିତରକୁ ଯିବୁ ବୋଲିକି। 200 ଲୋକଙ୍କ ପଛରେ ଆମେ ମାନେ ଲାଇନ୍ ଦେଇଛୁ। କେତେବେଳେ ଯାଇକି ଆମ ବ୍ରତ ସମ୍ପୂର୍ଣ୍ଣ କରିବୁ, ସେଟା ତ ଭଗବାନ ଜାଣିଥିବେ। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ, କେତେ ଭକ୍ତ ସବୁ ଆସିଛନ୍ତି ଆଉ ମନ୍ଦିର ବହୁତ ଭିଡ଼ ଥିଲା। ଦେଖନ୍ତୁ ସାଙ୍ଗମାନେ, କମ୍ ସେ କମ୍ ଗୋଟେ ଘଣ୍ଟାର ଅପେକ୍ଷା ପରେ ଫାଇନାଲି ବେବି ଆସିକି ପହଞ୍ଚି ଯାଇଛି ଏ ସାବିତ୍ରୀ ମାଙ୍କ ମନ୍ଦିରରେ। ବର୍ତ୍ତମାନ ପୂଜା କରିବ। ବହୁତ ସମୟର ଅପେକ୍ଷା ପରେ ବର୍ତ୍ତମାନ ପୂଜା ସରିଯାଇଛି। ପୂଜା ସରିଲା ପରେ ନଡ଼ିଆ ପିଟିବା ପାଇଁ ଲାଗିଛନ୍ତି ବେବି, କିନ୍ତୁ ନଡ଼ିଆ 10 ବାର ପିଟିଲା ପରେ ବି ନଡ଼ିଆ ଫାଟୁନି। ଯାହା ହଉ, ଫାଇନାଲ ନଡ଼ିଆ ଫାଟି ଯାଇଛି ବର୍ତ୍ତମାନ। ସାଙ୍ଗମାନେ, ମୋ ବ୍ରତ ଏବେ ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ଆମେମାନେ ଯାଉଛୁ ଆଉ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଲାଇନ୍ ଦେଇକି ଯାଉଛୁ। ସାଙ୍ଗମାନେ, ଲାଇନ୍ ଶେଷ ହେଲା, ଆମେ ଯାଇକି ଜଗା ଦର୍ଶନ କଲୁ। ସାଙ୍ଗମାନେ, ବହୁତ ଶାନ୍ତି ଲାଗୁଥିଲା ଆଉ ଜଗା ଦର୍ଶନ କଲା ପରେ ବହୁତ ଆନନ୍ଦ ବି ମିଳିଲା। ସାଙ୍ଗମାନେ, ଜଗାକୁ ସେଠି ଛାଡ଼ିକି ଆସିଲା ପରେ ମନ ଜମା ବୁଝୁନଥିଲା। ମୁଁ ଆସିକି ଆଉ ଟିକେ ଜଗାକୁ ମୋ ମନ କଥା ଏଠି ଜଣାଉଥିଲି। ତାପରେ ଆମେ ସବୁ ସାଙ୍ଗମାନେ ମିଶିକି କିଛିଟା ସେଲ୍ଫି ନେଲୁ, କିଛିଟା ଫଟୋ ଉଠେଇଲୁ। ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ ଆପଣମାନେ। ତାପରେ ଆମେ ଏଠି ସବୁ କାମ ସରି ସାରିଲା ପରେ ମଜାମସ୍ତି କରିକି ଆମେ ଏବେ ଘରକୁ ଯାଉଛୁ। ଆଉ ମୋ ସାଙ୍ଗକୁ ଦେଖ।